ଫଗୁ ଦଶମୀରୁ ଆରମ୍ଭ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଦୋଳ ପର୍ବ ସହିତ ସାରା ଓଡ଼ିଶାରେ ମେଳଣ ଯାତ୍ରା। ଗତକାଲି ଥିଲା ଫଗୁ ଦଶମୀ। ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀମଦନ ମୋହନ ସହିତ ସାରା ଓଡ଼ିଶାର ମନ୍ଦିରରେ ଥିବା ଠାକୁର ମାନଙ୍କ ଚଳନ୍ତି ପ୍ରତିମା ଆଜିଠାରୁ ଦୋଳରେ ବସି ଭୋଗ ଖାଇବା ପାଇଁ ଏହି ମାସରେ ସମସ୍ତ ଗ୍ରାମର ଦୋଳମଣ୍ଡପ ମାନଙ୍କରେ ଆସ୍ଥାନ ଜଗାଇ ଭୋଗ ଖାଇବା ନୀତି କାହିଁ ପୁରାଣ କାଳରୁ ଚାଲିଛି। ଏହି ଫଗୁ ଦଶମୀଠାରୁ ଓଡ଼ିଶାର ପ୍ରତି ଗ୍ରାମରେ ମେଳଣ ଜାତ ଧୁମ୍ଧାମ୍ରେ ହୋଇଥାଏ। ଗତକାଲି ରାତି 10:30ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚଳନ୍ତି ଠାକୁରଙ୍କୁ ସେବାୟତମାନେ ଦୋଳରେ ଅତି ଜାକଜକମରେ ବସାଇ ମଦନ ମୋହନ ଚାଲି ପକାଇ ଝାଞ୍ଜ କୀର୍ତ୍ତନ ଘଣ୍ଟା ଘଣ୍ଟି ଖୋଳତାଳରେ ବଡ଼ଦାଣ୍ଡକୁ ପ୍ରକମ୍ପିତ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠ ଦୋଳ ବେଦୀକୁ ଆଣି ଭୋଗ ପିଣ୍ଡିରେ ପୂଜାର୍ଚ୍ଚନା କରିଥିଲେ। ଏହି ଫଗୁ ଦଶମୀ ଓ ଦୋଳଯାତ୍ରା ନୀତି ଦୀର୍ଘ ଦିନ ଧରି କରୋନାର ଦୌରାତ୍ମ୍ୟ ପାଇଁ ନିରାଡ଼ମ୍ବର ଭାବରେ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ମହା ଆଡ଼ମ୍ବରରେ କରାଯାଇଛି। ତେଣୁ ଭକ୍ତମାନଙ୍କ ଖୁସି କହିଲେ ନ ସରେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ। ¡Gracias!